ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଲଜିକ୍ର ଦେଖ ୟୁନିଟ୍ ୱାନର ୟୁନିଟ୍ ୱାନ୍ ର ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସଂକ୍ଷିପ୍ତ ଟିପ୍ପଣୀ ଲେଖ ଦୁଇ ନମ୍ବର ସମ୍ବଳିତ ଠିକ୍ ଅଛି ଦୁଇ ଦୁଇ ମାର୍କ ପ୍ରଶ୍ନ ଉତ୍ତର ଦେଖ ପ୍ରଶ୍ନ ନମ୍ବର ୱାନ୍ ପ୍ରଶ୍ନ ନମ୍ବର ୱାନ୍ ଦେଖ ଅବ୍ୟବହିତ ଅନୁମାନ ଠିକ୍ ଅଛି ଅବ୍ୟବହିତ ଅନୁମାନ ଦେଖ ଏହାର ସଠିକ୍ ଉତ୍ତର ଯେଉଁ ଅନୁମାନରେ ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ତାହାକୁ ଅବ୍ୟବହିତ ଅନୁମାନ କୁହନ୍ତି ଠିକ୍ ଅଛି ଯଥା ଉଦାହରଣରେ ଦେଖନ୍ତୁ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି ଏଇଟା ହେଉଛି ହେତୁବାକ୍ୟ ଦେଖ ସିଦ୍ଧାନ୍ତ ଦେଖ କେତେକ ମରଣଶୀଳ ପ୍ରାୟ ମନୁଷ୍ୟ ଅଟନ୍ତି ଏଇଟା ହେଉଛି ସିଦ୍ଧାନ୍ତ ଠିକ୍ ଅଛି ତାପରେ ଦେଖ ସମସ୍ତ ସମସ୍ତ କ ଖ ଅଟେ ହେତୁବାକ୍ୟ କେତେକ କ ଖ ଅଟେ ସିଦ୍ଧାନ୍ତ ଠିକ୍ ଅଛି ତାପରେ ଦେଖ ଏଥିରେ ଏଥିରେ ହେତୁବଚନରେ ନିହିତ ତାପର୍ଯ୍ୟ ସିଦ୍ଧାନ୍ତରେ ବିଭିନ୍ନ ଭାବରେ ପରିପୃଷ୍ଟ ହୁଏ ତେଣୁ ଅବ୍ୟବହିତ ଅନୁମାନରେ ହେତୁ ବଚନ ଓ ସିଦ୍ଧାନ୍ତ ସମାର୍ତ୍ତବୋଧକ ଅଟନ୍ତି ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଟୁ ପ୍ରଶ୍ନ ନମ୍ବର ଟୁ ব্যবহৃত বা পরোক্ষ অনুমান কাহকু কুহা দেখ সঠিক উত্তর যে যুক্তি দুইটি হেতুবচন সিদ্ধান্ত নিষ্পন্ন হয়ে থাকে তাহাকু ব্যবহৃত বা পরোক্ষ অনুমান কহতি ঠিক অ যথা সমস্ত মনুষ্য মরণশীল লক্ষ্মীধর জনে মনুষ্য এটা হচ্ছে বচন। বা হেতুবাক্য দেখ সিদ্ধান্তটি দেখ সিদ্ধান্ত হচ্ছে লক্ষ্মীধর মরণশীল অটার সিদ্ধান্ত ঠিক আছে ଦେଖ ଯଥା ସମସ୍ତ ମ ପ ସମସ୍ତ ଅମ ହେତୁବଚନ ସିଦ୍ଧାନ୍ତ ହେଉଛି ସମସ୍ତ ଅପ ସିଦ୍ଧାନ୍ତ ଠିକ୍ ଅଛି ତାପରେ ଦେଖ ଏହାକୁ ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଏ ପ୍ରଶ୍ନ ନମ୍ବର ଥ୍ରୀ ସମବର୍ତ୍ତନ ପ୍ରଶ୍ନ ନମ୍ବର ଥ୍ରୀ ସମବର୍ତ୍ତନ ଦେଖ ଯେଉଁ ଅବ୍ୟବହିତ ଅବ୍ରାହ୍ନୁମାନରେ ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ ତାହାକୁ ସମାବର୍ତ୍ତନ କୁହାଯାଏ ଠିକ୍ ଅଛି ଦେଖ ସମବର୍ତ୍ତନରେ ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ତାହାର ସିଦ୍ଧାନ୍ତକୁ ସମାବର୍ତ୍ତିତ କୁହାଯାଏ ଠିକ୍ ଅଛି ଯଥା ଉଦାହରଣ କୌଣସି ପଶୁ ପକ୍ଷୀ ନୁହେଁ ଏଇଟା ହେଉଛି କ'ଣ ସମବର୍ତ୍ତନୀୟ ସିଦ୍ଧାନ୍ତ ଦେଖ କୌଣସି ପକ୍ଷୀ ପଶୁ ନୁହେଁ ସମବର୍ତ୍ତିତ କୌଣସି ଉ ବି ନୁହେଁ ସମବର୍ତ୍ତନୀୟ କୌଣସି ବି ଉ ନୁହେଁ ସମବର୍ତ୍ତିତ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଫୋର୍ ସମବର୍ତ୍ତନର ନିୟମାବଳୀ ଦେଖ ସମବର୍ତ୍ତନର ନିୟମାବଳୀ ଏହାର ସଠିକ୍ ଉତ୍ତର ଦେଖ ଏକରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତର ବିଧେୟ ହୁଏ এবং সমনীয়র বিধেয় সমবর্তিতরে উদ্দেশ্য হুয়ে ঠিক আছে তারপরে দেখ দুই রে সমবর্ধনীয় ও সমবর্ গুণ সমান রহে ঠিক আছে যথা সমবতনীয় সতর্থক হলে সমবর্িত সদর্থক হুয়ে এবং সমবর্ধনীয় নজর্থক হলে সমবর্ নজরথক হুয়ে তারপরে দেখ তিনে যে পদ সমবর্তনীয় অব্যাপ্য তাহা সমবর্তীতরে ব্যাপ্য হুয়া ଠିକ୍ ଅଛି ଦେଖ ତାପରେ ପ୍ରଶ୍ନ ନମ୍ବର ଫାଇଭ୍ ସରଳ ସମାବର୍ତ୍ତନ ଠିକ୍ ଅଛି ସରଳ ସମାବର୍ତ୍ତନ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଦେଖ ଏହାର ସଠିକ୍ ଉତ୍ତର ଯେଉଁ ସମାବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ ତାହାକୁ ସରଳ ସମାବର୍ତ୍ତନ କହନ୍ତି ଠିକ୍ ଅଛି ସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମାବର୍ତ୍ତିତ ଉଭୟ ସାମାନ୍ୟ ତର୍କବାକ୍ୟ ହୋଇପାରନ୍ତି ଅଥବା ବିଶେଷ ତର୍କବାକ୍ୟ ହୋଇପାରନ୍ତି ଏ ତର୍କ ବାକ୍ୟର ସମବର୍ତ୍ତିତ ଏ ଏବଂ ଇ ତର୍କ ବାକ୍ୟର ସମାବର୍ତ୍ତିତ ଇ ହୋଇଥାଏ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ସିକ୍ସ ଅସରଳ ସମାବର୍ତ୍ତନ ଅସରଳ ସମାବର୍ତ୍ତନ ଦେଖ ଏହାର ସଠିକ୍ ଉତ୍ତର ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣବତ ପ୍ରଭେଦ ଥାଏ ତାହାକୁ ଅସରଳ ସମବର୍ତ୍ତନ କୁହାଯାଏ ଠିକ୍ ଅଛି ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣବତ ପ୍ରଭେଦ ଥାଏ ତାହାକୁ ଅସରଳ ସମାବର୍ତ୍ତନ କୁହାଯାଏ ଦେଖ ଅସରଳ ସମାବର୍ତ୍ତନରେ ସମବର୍ତ୍ତନୀୟ ସାମାନ୍ୟ ତର୍କବାକ୍ୟ କିନ୍ତୁ ସମବର୍ତ୍ତିତ ବିଶେଷ ତର୍କବାକ୍ୟ ଆର୍କବାକ୍ୟର ସମାବର୍ତ୍ତିତ କ'ଣ ଇ ଅଟେ ତେଣୁ ଆ ତର୍କ ବାକ୍ୟର ସମାବର୍ତ୍ତନକୁ ଅସରଳ ସମାବର୍ତ୍ତନ କୁହାଯାଏ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ସେଭେନ୍ ବ୍ୟବର୍ତ୍ତନ ଦେଖ ଏହାର ସଠିକ୍ ଉତ୍ତର ବ୍ୟବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅନୁମାନ ଯେଉଁଥିରେ ହେତୁବାକ୍ୟ ବ୍ୟବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟବର୍ତ୍ତିତ କୁହାଯାଏ ଠିକ୍ ଅଛି ଏହି ଅନୁମାନରେ ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟୟବର୍ତ୍ତିତରେ ଉଦ୍ଦେଶ୍ୟପଦ ହୋଇ ରହେ ମାତ୍ର ବ୍ୟବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟବର୍ତ୍ତିତରେ ବିଧେୟ ହୁଏ ଠିକ୍ ଅଛି ଦେଖ ବ୍ୟୟାବର୍ତ୍ତନୀୟ ସମସ୍ତ କାକ କୃଷ୍ଣ ଅଟନ୍ତି ଏଇଟା କ'ଣ ଆ ତର୍କ ବାକ୍ୟ ତା'ପରେ ଦେଖ ବ୍ୟବର୍ତ୍ତିତ କୌଣସି କାକ ଓ କୃଷ୍ଣ ନୁହନ୍ତି ଏଇଟା ହେଉଛି ଏ ତର୍କ ବାକ୍ୟ ଠିକ ଅଛି ଦେଖ ବ୍ୟୟାବର୍ତ୍ତନୀୟ ସମସ୍ତ ଉ ବି ଅଟେ ଆ ତର୍କ ବାକ୍ୟ ব্যাবর্ কৌশি উ অবি নুহে এটা হচ্ছে এ তর্ক বাক্য তাপরে দেখ প্রশ্ন নম্বর এইট ব্যবর্তন নিমাবলী ঠিক আছে দেখ এর সঠিক উত্তর একটা দেখছি দেখ ব্যবর্নীয়র উদ্দেশ্য পদ ব্যাবতরে উদ্দেশ্য পদ রূপে ব্যবহৃত হুয়ে ঠিক আছে দুই রয়েছে ব্যাবর্ ব্যাবর্তনীয় বিধেয় পদর পদ ব্যবর্ধে পদ রূপে ব্যবহৃত হুয়ে তাপরে দেখ তিনে দেখাবনীয় ও ব্যাবর্ গুণ সান রয়ে না অসমান রয়ে ঠিক অনেক দেখ চারে ব্যবর্নীয় ও ব্যবর্ণ সান থাকে পাঁচ রে ব্যবর্তনীয় কৌশি পদ অব্যাপ্ত হয়ে ব্যবর্তিতরে তা ব্যাপ্ত হুয়ে ঠিক আছে তাপরে দেখ প্রশ্ন নম্বর নাইন বস্তুগত ব্যবর্তন বস্তুগত ব্যবর্তন ଏହାର ସଠିକ୍ ଉତ୍ତର ଦେଖ ବ୍ୟାଣ୍ଡଙ୍କ ମତରେ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ ଏହି ଅନୁମାନ ପଦ୍ଧତିକୁ ସେ ବସ୍ତୁଗତ ବ୍ୟବର୍ତ୍ତନ ଆଖ୍ୟା ଦେଇଛନ୍ତି ବସ୍ତୁଗତ ବ୍ୟାବର୍ତ୍ତନରେ ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟର ବିପରୀତ ପଦ ବ୍ୟବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ ବ୍ୟବର୍ତ୍ତନୀୟର ବିଧେୟର বিপরীত অথবা বিধেয় ব্যাবর্ধেয় এবং ব্যবর্তনীয় ও ব্যবস্থা এবং ব্যাবর্ ও মধ্যে গুণ সমান রহে ঠিক আছে দেখ ব্যবর্তনীয় যুদ্ধ ক্ষতিকারক ব্যবর্িত শান্তি মঙ্গলদায়ক ঠিক আছে দেখো দেখাবতনীয় দিবস উত্তপ্ত অটে ବ୍ୟବର୍ତ୍ତିତ ରାତ୍ରି ଶୀତଳ ଅଟେ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଟେନ୍ ତ୍ରିପଦୀ ଯୁକ୍ତି ତ୍ରିପଦୀ ଯୁକ୍ତି ଦେଖ ଏହାର ସଠିକ ଉତ୍ତର ଯେଉଁ ବ୍ୟବହିତ ଅବ୍ରହ୍ନୁମାନରେ ଦୁଇଟି ହେତୁବାକ୍ୟରେ ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ ଦୁଇଟି ହେତୁବାକ୍ୟ ଥିବ ତା'ପରେ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ଠିକ୍ ଅଛି ଯେଉଁ ବ୍ୟବ ଯେଉଁ ବ୍ୟବହିତ ଅବ୍ରହାନୁମାନରେ ଦୁଇଟି ହେତୁବାକ୍ୟରେ ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ ତାହାକୁ ତ୍ରିପଦୀ ଯୁକ୍ତି କୁହାଯାଏ ଦେଖ ଯଥା ଉଦାହରଣ ଦେଖ ସମସ୍ତ ମନୁଷ୍ୟ ମରଣଶୀଳ ସମସ୍ତ ରାଜା ମନୁଷ୍ୟ ଏଇଟା ହେଉଛି ହେତୁବାକ୍ୟ ସିଦ୍ଧାନ୍ତ ଦେଖ ସମସ୍ତ ରାଜା ମରଣଶୀଳ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଇଲେଭେନ୍ ପ୍ରଶ୍ନ ନମ୍ବର ଇଲେଭେନ୍ ତ୍ରିପଦୀ ଯୁକ୍ତିର ବିଶେଷ ଲକ୍ଷଣ ଦେଖ ଏହାର ସଠିକ୍ ଉତ୍ତର লক্ষণগুড় দেখ এক রেক ব্যবহৃত অগ্রহানুমান অটে ঠিক আছে দুইরে গোটিয়ে ত্রিপদী যুক্তি মাত্র তিনোটি তর্ক বাক্য ও তিনোটি পদ থাকে ঠিক আছে তিনরে এই তিনোটি তর্ক বচন মধ্যে দুইটি হেছি হেতুবাক্য ও অন্যটি সিদ্ধান্ত অটে চারে গোটি ত্রিপদী যুক্তি সিদ্ধান্ত প্রাকল্পিক ভাবে হেতুবাক্য মান সমর্থন কু অপেক্ষা কে ঠিক অনেক দেখ ত্ৰিপদী যুক্তি সিদ্ধান্ত এই হেতুবাক্যমান ব্য়পক বা সাধাৰণ হৈ পাৰিব নাহ ঠিক অঁ তাৰপৰা দেখ প্ৰশ্ন টুয়েলভ প্ৰশ্ন নম্বৰ টুৱেলভ য়ায় সংস্থান ঠিক অঁ য়ায় সংস্থান দেখ ই উত্তৰ হেতুপদৰ সাধ্যবয়ৱাৱয়ৱ অৱস্থান দৃষ্টি ত্ৰিপদী যুক্তি বা য়ায়ৰ যে আকাৰ নিৰ্ণিত হু তাহান কোৱা যায় ଏହା ଚାରି ପ୍ରକାର ଅଟେ ଯଥା ପ୍ରଥମ ସଂସ୍ଥାନ ଦ୍ୱିତୀୟ ସଂସ୍ଥାନ ତୃତୀୟ ସଂସ୍ଥାନ ଓ ଚତୁର୍ଥ ସଂସ୍ଥାନ ଠିକ୍ ଅଛି ଚିତ୍ରଟି ଦେଖ ଏଇଟା ହେଉଛି ପ୍ରଥମ ସଂସ୍ଥାନ ଚିତ୍ରଟି ଦେଖ ଏଇଟା ହେଉଛି ପ୍ରଥମ ସଂସ୍ଥାନ ଏଇଟା ହେଉଛି ଦ୍ୱିତୀୟ ସଂସ୍ଥାନ ଏଇଟା ହେଉଛି ତୃତୀୟ ସଂସ୍ଥାନ ଏଇଟା ହେଉଛି ଚତୁର୍ଥ ସଂସ୍ଥାନ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଥାର୍ଟିନ୍ ପ୍ରଶ୍ନ ନମ୍ବର ଥାର୍ଟିନ୍ ନ୍ୟାୟ ରୂପ ଦେଖ এর সঠিক উত্তর ত্রিপদী যুক্তির হেতুবাক্য অথবা তাহার হেতুবাক্য এবং সিদ্ধান্তর গুণ ও ব্যাপকতা দৃষ্টি যে বিশিষ্ট আকার নির্ণীত হুয়ে তাহা রূপ বা মূর্তি কোহায় দার্শনিক মানে সাধারণত মূর্তি তিন গোটি অর্থরে ব্যবহার করে থাকে এক দেখা দিয়েছি ব্যাপকতম অর্থের কৌশি এক মূর্তি হেতুবাক্যদ ও সিদ্ধান্তর গুণ ও পরিমাণক বিচারক নিয়ে যায় ঠিক আছে এটি চৌষট্টি গুণন চার সান দুইশো ছাপনটি সম্ভব হুয়ে দুইরে দেখ ব্যাপকতর অর্থরে এটি লা আমার ব্যাপকতম এটি থাক ব্যাপকতর ঠিক আছে ব্যাপকতর অর্থে কেবল হেতুবচন দ্বয় গুণ ও পরিমাণ ভেদক শিকার ায়মূর্তি নিরূপণ করি হুয়ে এথিরে ষোল গুণ চার সৌষট্টি রূপ সম্ভব হুয়ে ঠিক আছে তাপরে দেখ তিনে সর্বনিম্ন অর্থরে তথা তার্কিক দৃষ্টিকোণর মূর্তিগুড় যুক্তির নিয়মাবলী দ্বারা নিরপিত হুয়ে উনিশটি শক্তিশালী বা সবল ও পাঁচটি দুর্বল ূপ গঠন সম্ভব হুয়ে ঠিক আছে তাপরে ପ୍ରଶ୍ନ ନମ୍ବର ଫୋର୍ଟିନ୍ ପ୍ରଶ୍ନ ନମ୍ବର ଫୋର୍ଟିନ୍ ଚତୁଷ୍ପଦୀ ଦୋଷ କାହାକୁ କହିବା ବା ଚତୁଷ୍ପଦୀ ଦୋଷ କ'ଣ ଏମିତି ବି ପ୍ରଶ୍ନ ପଡ଼ିପାରେ ଚତୁଷ୍ପଦୀ ଦୋଷ କ'ଣ ଦେଖ ଏହାର ସଠିକ୍ ଉତ୍ତର ଗୋଟିଏ ତ୍ରିପଦୀ ଯୁକ୍ତିର ପଦ ସଂଖ୍ୟା କେବଳ ତିନୋଟି ହେବା ଅନିବାର୍ଯ୍ୟ ମାତ୍ର ଚାରିଗୋଟି ପଦବିଶିଷ୍ଟ କୌଣସି ଯୁକ୍ତିକୁ ତ୍ରିପଦୀ ଯୁକ୍ତି ବୋଲି ଗ୍ରହଣ କଲେ ଚତୁଷ୍ପଦୀ ଦୋଷ ଜାତ ହୁଏ ଯଥା ଦେଖ ରାମଚନ୍ଦ୍ର ଦଶରଥଙ୍କ ପୁତ୍ର ଅଟନ୍ତି ଲବ ରାମଚନ୍ଦ୍ରଙ୍କ ପୁତ୍ର ଅଟନ୍ତି ଦେଖ ସିଦ୍ଧାନ୍ତ କ'ଣ ଦେଇଛି ଦେଖ ଲବ ଦଶରଥଙ୍କ ପୁତ୍ର ଅଟନ୍ତି ଏହାର ସିଦ୍ଧାନ୍ତଟି ଦଶଯୁକ୍ତ ଅଟେ ଠିକ୍ ଅଛି ତାପରେ ଦେଖ କୋଶ୍ଚେନ୍ ନମ୍ବର ପ୍ରଶ୍ନ ନମ୍ବର ଫିଫ୍ଟିନ୍ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଗୁଡ଼ିକୁ ଉଲ୍ଲେଖ କର ସାଧାରଣ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଗୁଡ଼ିକୁ ଦଶଟି ରହିଛି ଠିକ୍ ଅଛି ସେହି ଦଶଟିକୁ ଦେଖିବା

ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ ତାହା ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇପାରେ ନାହିଁ ଠିକ୍ ଅଛି ତା'ପରେ ଦେଖ ପାଞ୍ଚରେ ରହିଛି ଦୁଇଟି ଦୁଇଟି ନଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ ଛଅରେ ରହିଛି ଗୋଟିଏ ହେତୁବାକ୍ୟ ନଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଜର୍ଥକ ହୁଏ ସାତରେ ରହିଛି ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହୁଏ ତାପରେ ଦେଖ ଆଠରେ ରହିଛି ଦୁଇଟି ବିଶେଷ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ ଠିକ୍ ଅଛି ନଅରେ ଅଛି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ହୁଏ ଠିକ୍ ଅଛି ତାପରେ ଦେଖ ଲାଷ୍ଟରେ ଦଶ ଦଶରେ ଅଛି ସାଧ୍ୟବୟବ ବିଶେଷ ଏବଂ ପକ୍ଷାବୟବ ନଜରଥକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ସିକ୍ସଟିନ୍ ପ୍ରଥମ ସଂସ୍ଥାନ ଠିକ୍ ଅଛି ପ୍ରଥମ ସଂସ୍ଥାନ ଦେଖ ଏହାର ସଠିକ୍ ଉତ୍ତର ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ରୂପେ ବ୍ୟବହୃତ ହୋଇଥାଏ ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ ଦେଖ ଉଦାହରଣ ସ୍ୱରୂପ ସମସ୍ତ ମନୁଷ୍ୟ ମରଣଶୀଳ ସମସ୍ତ ଛାତ୍ର ମନୁଷ୍ୟ ଠିକ ଅଛି ସିଦ୍ଧାନ୍ତ ହେବ ସମସ୍ତ ଛାତ୍ର ମରଣଶୀଳ ଦେଖ ଚିତ୍ର ଦେଇଛି ଦେଖ ପ୍ରଥମ ସଂସ୍ଥାନର ଚିତ୍ର ମ ଦେଇଛି ପ ও ম সিদ্ধান্ত কম ও প ঠিক আছে তাপরে দেখ প্রশ্ন নম্বর সেভেন্টি দ্বিতীয় সংস্থান দ্বিতীয় সংস্থান দেখ এর সঠিক উত্তর যেস্থানের হেতুপদ উভয় হেতুবাক্যর বিধেয় রূপে ব্যবহৃত হয়ে থাকে তাহলে দ্বিতীয় সংস্থান কুহায় দেখ দ্বিতীয় সংস্থানর চিত্রটি দেখ উদাহরণ স্বরূপ সমস্ত পক্ষী দ্বিপদ କୌଣସି ପଶୁ ଦ୍ୱିପଦ ନୁହେଁ ସିଦ୍ଧାନ୍ତ ହେବ କୌଣସି ପଶୁ ପକ୍ଷୀ ନୁହେଁ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଏଇଟିନ୍ ପ୍ରଶ୍ନ ନମ୍ବର ଏଇଟିନ୍ ତୃତୀୟ ସଂସ୍ଥାନ ଦେଖ ଏହାର ସଠିକ୍ ଉତ୍ତର ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ ଠିକ୍ ଅଛି ସମସ୍ତ ପୁଷ୍ପ ସୁନ୍ଦର কতক পুষ্প গন্ধহীন ঠিক আছে সিদ্ধান্ত কতক গন্ধহীন বস্তু সুন্দর দেখো তৃতীয় সংস্থানর চিত্রটি দেখ ম ম সিদ্ধান্ত বাহিরছি অপ ঠিক আছে তাপরে প্রশ্ন নম্বর নাইনটিন চতুর্থ সংস্থান ঠিক আছে প্রশ্ন নম্বর নাইনটিন চতুর্থ সংস্থান দেখ যে হেতুপদ বিধেয় ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ ଠିକ୍ ଅଛି ଚତୁର୍ଥ ସଂସ୍ଥାନର ଚିତ୍ରଟିକୁ ଦେଖ ତାପରେ ଦେଖ ଉଦାହରଣ କୌଣସି ପତ୍ର ଫଳ ନୁହେଁ କେତେକ ଫଳ ସବୁଜ ସିଦ୍ଧାନ୍ତ ହେଉଛି କେତେକ ସବୁଜ ବସ୍ତୁ ପତ୍ର ନୁହେଁ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଟ୍ୱେଣ୍ଟି ଦୁଆାର୍ଥକ ପକ୍ଷ ଦୋଷ ଏହାର ସଠିକ ଉତ୍ତର ଦେଖ যে ক্ষেত্রে পক্ষপদটি দুইটি অর্থরে ব্যবহৃত হয়ে থাকে সেখানে যুক্তিটি কু দ্বার্থক পক্ষ দশদৃষ্ট বলে যায়। ঠিক আছে দেখ উদাহরণ দেখ চন্দ্রালোক নারীর নাম নুহে। নু জ্যেষ্ণা চন্দ্রালোক অটে ঠিক আছে এটি দিয়েছি দেখ সিদ্ধান্ত জেষ্ণা নারীর নাম নুহে পক্ষাবয়বরে জেষ্ণা চন্দ্রালোক স্থলে সিদ্ধান্তের এ গোটি ঝিওর নামক বুঝাওছি ঠিক অঁ তাৰপৰা দেখ টুৱেণ্টি ৱান দুৱাৰ্থক সাধ্য দশ প্ৰশ্ন নম্বৰ টুৱেণ্টি ৱান দুৱাৰ্থক সাধ্য দশ এটা সঠিক উত্তৰ দেখ যে সাধ্য পদটি দুই অৰ্থৰে ব্যৱহৃত হৈ থাকে সঠায় যুক্তিটোক দুৱাৰ্থক সাধ্য দশ দৃষ্ট বুলি কোৱা যায় ঠিক অ যথা কৃষ্ণ পাণ্ডৱ শখা কাক পাণ্ডৱ শখা নুহে সিদ্ধান্ত দেখ কাক কৃষ্ণ নুহে এঠারে কৃষ্ণ সাধাব ভগবানু বুঝাউবা বেড়ে সিদ্ধান্তরে কৃষ্ণ রং কু বুঝাওছি ঠিক আছে তাপরে দেখ প্রশ্ন প্রশ্ন নম্বর টোয়েন্টি টু দ্বার্থক হেতুদোষ দেখ সঠিক উত্তর দুইটি অর্থের ব্যবহৃত হয়ে থাকে সেখানে যুক্তিটিকে দ্বার্থক হেতুদোষ দৃষ্ট বলে কুহায় ঠিক আছে দেখ উদাহরণ দিয়েছি দেখ ଯଥା ଅରୁଣ ତିମିର ଧ୍ୱଂସକାରୀ ଜବାପୁଷ୍ପ ଅରୁଣ ସିଦ୍ଧାନ୍ତରେ ଅଛି ଜବାପୁଷ୍ପ ତିମିର ଧ୍ୱଂସକାରୀ ଦେଖ ଏଠାରେ ହେତୁପଦ ସାଧାବୟବରେ ସୂର୍ଯ୍ୟଙ୍କୁ ବୁଝାଉଥିବା ସ୍ଥଳେ ପକ୍ଷାବୟବରେ ମନ୍ଦାର ଫୁଲର ଲାଲ ବର୍ଣ୍ଣକୁ ବୁଝାଉଅଛି ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଟ୍ୱେଣ୍ଟି ଥ୍ରୀ ଅବ୍ୟାପ୍ୟ ହେତୁକ ବା ଅବ୍ୟାପ୍ୟ ମଧ୍ୟପଦ ଦଶ ଅବ୍ୟାପ୍ୟ ହେତୁପଦ ବା অব্য অব্যাপ্য মধ্যপদ দেখ ই সঠিক উত্তৰ ত্ৰিপদী যুক্তি সাধাৰণ নিয়ম মধ্য তৃতীয় নিয়ম অনুযায়ী হেতুবাস্য দ্বয়ে হেতুপদ অন্ততঃ থাত্ৰ বেপ্য হোৱা আৱশ্যক ঠিক অঁ হেতুপদ উভয় হেতুবাস্যৰে বেলে যুক্তিটি ভ্ৰমযুক্ত নুহে মাত্ৰ এয়া থা বাপ্য নহ'লে অব্যাপ্য হেতুকদ বা ଅବ୍ୟାପ୍ୟ ମଧ୍ୟପଦ ଦୋଷ ଜାତ ହୁଏ ଠିକ୍ ଅଛି ଦେଖ ଏହାର ଉଦାହରଣ ଯଥା ସମସ୍ତ ମନୁଷ୍ୟ ମରଣଶୀଳ ଏଇଟା ହେଉଛି ଆ ତର୍କ ବାକ୍ୟ ସମସ୍ତ ପ୍ରାଣୀ ମରଣଶୀଳ ଆ ତର୍କ ବାକ୍ୟ ସିଦ୍ଧାନ୍ତ ଦେଖ ସମସ୍ତ ପ୍ରାଣୀ ମନୁଷ୍ୟ ଆ ତର୍କ ବାକ୍ୟ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଟ୍ୱେଣ୍ଟି ଫୋର୍ ଅବୈଧ ସାଧ୍ୟତା ଦୋଷ ଠିକ୍ ଅଛି ଏହାର ସଠିକ୍ ଉତ୍ତର ଦେଖ କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ ତେବେ ଯୁକ୍ତିଟିରେ ଅବୈଧ ସାଧ୍ୟତା ଦୋଷ ଜାତ ହୁଏ ଦେଖ ଉଦାହରଣ ଯଥା ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି ଆ ତର୍କ ବାକ୍ୟ କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି ଏ ତର୍କ ବାକ୍ୟ ସିଦ୍ଧାନ୍ତ ଦେଖ କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି ଠିକ୍ ଅଛି সিদ্ধান্ত বি এ তৰ্কবাক্য তাৰপৰা দেখ প্ৰশ্ন নম্বৰ টুৱেণ্টি ফাইভ অবৈধ পক্ষতা দশ দেখ অবৈধ পক্ষতো ইত্তৰ দেখ কোন ত্ৰিপদী যুক্তিৰে পক্ষপদ পক্ষয়ৱ্য ন হৈ সিদ্ধান্তৰে ব্য়াপ অবৈধ পক্ষত কোৱা যায় দেখ যথা কোন ভাৰতীয় হিংসপ্ৰিয় নুহুতি এ তৰ্ক বা্য সমস্ত ভাৰতীয় ধৰ্মপৰায়ণ অটন্তক্য সিদ্ধান্ত দেখ কোন ধৰ্মপৰায়ণ ব্যক্তি হিংস্ৰিয় নুহেতি এ তৰ্কবাক্য ঠিক অঁ তাৰপৰা দেখ প্ৰশ্ন নম্বৰ টুৱেণ্টি চিক্স উভয়ে নজৰ্থক হেতু বাক্য দশ ঠিক অঁ উভয় নজৰ্থক হেতু বাক্য দশ দেখ ই সঠিক উত্তৰ ত্ৰিপদী যুক্তি সাধাৰণ নিয় পঞ্চম নিয়ম অনুযায়ী দুইটি নজৰ্থক হেতু বাক্যৰ কোনো সিদ্ধান্ত মিলে নাই তু কোন ত্ৰিপদী যুক্তৰে উভয় হেতু বাক্য নজৰ্থক হৈছিল তাহু উভয় নজৰ্থক হেতু বাক্য দশ কোৱা যায় ঠিক অঁ দেখ এণ দি কোন মনুষ্য দেৱতা নুহে কেতেৱতা কেতে দেৱতা দয়াশীল নুহঁতি ସିଦ୍ଧାନ୍ତରେ ଅଛି କେତେକ ମନୁଷ୍ୟ ଦୟାଶୀଳ ନୁହନ୍ତି ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଟ୍ୱେଣ୍ଟି ସେଭେନ୍ ଉଭୟ ବିଶେଷ ହେତୁବାକ୍ୟ ଦଶ ଉଭୟ ବିଶେଷ ହେତୁବାକ୍ୟ ଦଶ ଏହାର ସଠିକ୍ ଉତ୍ତର ଦେଖ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମମାନଙ୍କ ମଧ୍ୟରୁ ଅଷ୍ଟମ ନିୟମ ଅନୁଯାୟୀ ଦୁଇଟି ବିଶେଷ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ ଠିକ୍ ଅଛି ତେଣୁ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ বিশেষ হৈছিল তাহয়িশেষ হেতু বাক্য দশ বুলি কোৱা যায় ঠিক অঁ দেখ যথা উদাহৰণ দি কেতে পুষ্প সুগন্ধিযুক্ত কেতে পুষ্প ধবল সিদ্ধান্তৰে অ কেক ধবল পুষ্প সুগন্ধিযুক্ত ঠিক অঁ তাৰপৰা দেখ প্ৰশ্ন নম্বৰ টুৱেণ্টি এইট প্ৰথম স্থানৰ চাৰোটি মুখ্য য়ায় ৰূপ দেখ প্ৰথম স্থানৰ ଚାରୋଟି ମୁଖ୍ୟ ନ୍ୟାୟ ରୂପ ଏହାର ସଠିକ ଉତ୍ତର ଦେଖ ଏକରେ ବାରବାରା ଦୁଇରେ ସେଲାରେ ତିନିରେ ଡାରି ଚାରିରେ ଫେରିଓ ତା'ପରେ ଦେଖ ଟ୍ୱେଣ୍ଟି ନାଇନ୍ ଦ୍ୱିତୀୟ ନ୍ୟାୟ ସଂସ୍ଥାନର ଚାରୋଟି ମୁଖ୍ୟ ନ୍ୟାୟ ରୂପ ଦ୍ୱିତୀୟ ନ୍ୟାୟ ସଂସ୍ଥାନର ଦେଖ ଏହାର ସଠିକ ଉତ୍ତର ସାମେଷ୍ଟ୍ରେସ୍ ଦୁଇରେ ଶେଷାରେ ତିନିରେ ବାରକ ଚାରିରେ ଫେଷ୍ଟିନ୍ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଥାର୍ଟି ପ୍ରଶ୍ନ ନମ୍ବର ଥାର୍ଟି ତୃତୀୟ ନ୍ୟାୟ ସଂସ୍ଥାନର ଛଅଟି ସିଦ୍ଧ ନ୍ୟାୟ ରୂପ ତୃତୀୟ ନ୍ୟାୟ ସଂସ୍ଥାନର ଛଅଟି ସିଦ୍ଧ ନ୍ୟାୟ ରୂପ ଦେଖ ଏହାର ସଠିକ୍ ଉତ୍ତର ଏକରେ ଡାରାପ୍ଟି ଦୁଇରେ ଡାଟିସି ତିନିରେ ଡିସାମିସ୍ ଚାରିରେ ଫେଲାପଟନ୍ ପାଞ୍ଚରେ ଫେରିସନ୍ ଛଅରେ ପକାରଡୋ ଠିକ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଥାର୍ଟି ୱାନ୍ ପ୍ରଶ୍ନ ନମ୍ବର ଥାର୍ଟି ୱାନ୍ ଚତୁର୍ଥ ନ୍ୟାୟ ସଂସ୍ଥାନର ପାଞ୍ଚଟି ସିଦ୍ଧ ନ୍ୟାୟ ରୂପ ଚତୁର୍ଥ ନ୍ୟାୟ ସଂସ୍ଥାନର ପାଞ୍ଚଟି ସିଦ୍ଧ ନ୍ୟାୟ ରୂପ ଦେଖ ଏହାର ସଠିକ୍ ଉତ୍ତର ଏକରେ ବ୍ରାହ୍ମନ୍ ଟିପ୍ ଦୁଇରେ ସାମେନେସ୍ ତିନିରେ ଡିମାରିସ୍ ଚାରିରେ ଫେସାପୋ ପାଞ୍ଚରେ ଫ୍ରେସିସନ୍ ଠିକ୍ ଅଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗସାଥିମାନଙ୍କୁ ସେୟାର୍ କରିବେ ଏବଂ ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏହି ଚ୍ୟାନେଲରେ ପ୍ଲସ୍ ଟୁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼୍ କରୁଅଛି ତେଣୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜୟ ହିନ୍ଦ ବନ୍ଦେ ମାତରମ୍